ଆମେ ଦେଖିଲେ ଯେ ଗତ 3 ବର୍ଷ ଭିତରେ କୋଭିଡ଼ ମହାମାରୀରେ ଅନେକ ଲୋକ ମୃତ୍ୟୁବରଣ କଲେ, ଅନେକ ଲୋକ ଲଙ୍ଗ୍ କୋଭିଡ଼ ବା ପୋଷ୍ଟ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇ ବର୍ତ୍ତମାନ ମଧ୍ୟ କଷ୍ଟ ପାଉଛନ୍ତି ଓ ଅନେକ ଦେଶ ଏବେ ବି ସଂଗ୍ରାମ କରୁଛନ୍ତି କୋଭିଡ଼ କବଳରୁ ରକ୍ଷା ପାଇବା ପାଇଁ। ଯଦିଓ WHO ଗୋଟାଏ କ୍ଲିଅର ମେସେଜ ଦେଲା, ନୋ ମୋର ଏ ଭାଇରସ୍ ଅଫ୍ କନ୍ସର୍ନ, କି କୋଭିଡ଼କୁ ଆଉ ଗୋଟେ ଆକ୍ଟିଭ ଆଟେନସନ୍ ଆବଶ୍ୟକ ନାହିଁ, କିନ୍ତୁ ତଥାପି ବର୍ତ୍ତମାନ ପ୍ରତ୍ୟେକ 4 ମିନିଟରେ ପୃଥିବୀରେ ଜଣେ ଲୋକ କୋଭିଡ଼ ଜନିତ ମୃତ୍ୟୁ ସାମ୍ନା କରୁଛନ୍ତି। ତ ଆମେ ଭୁଲି ପାରିବାନି ଯେ ଅନେକ ଦେଶରେ ଟୀକା ମଧ୍ୟ ସଫଳ ହୋଇନି ଆଉ ରାମ୍ପେଣ୍ଟ ଇନଫେକ୍ସନ୍ ଚାଲିଛି, ଆଉ ସେ ଭିତରେ ଯେଉଁ ଓରିଜିନେଟର କଣ୍ଟ୍ରି ଚାଇନା ବି ଅଛି, ଆଉ ଏହା ପ୍ରେଡିକ୍ସନ୍ କରାଯାଇଛି ଯେ ଜୁନ୍ ମାସରେ ପ୍ରତ୍ୟେକ ସପ୍ତାହରେ ପାଖାପାଖି 65 ମିଲିୟନ୍ କେସେସ୍ ରହିବେ କୋଭିଡ଼ର। ତ ଏହି ପ୍ରକାର ଯେଉଁ ମହାମାରୀର ଯେଉଁ ପ୍ରଭାବ ଆଗକୁ ଆମର ମାନବ ସମାଜର ବା ବିଶ୍ୱ ସମ୍ପ୍ରଦାୟର କ'ଣ ଯଦି ସମ୍ଭାବନା ଅଛି ଆପଣ ଦେଖିବେ, ସେଥିରେ ଗୋଟାଏ ଜିନିଷ ବହୁତ କ୍ଲିଅରଲି ଦେଖାଯାଉଛି ଯେ ଆମେ ଆମ ପୂର୍ବପୁରୁଷଙ୍କଠୁ ଅସୁସ୍ଥ ହୋଇପଡ଼ିଛେ। ଆମେ ସଠିକ୍ ଖାଦ୍ୟ ଖାଉନେ, ସଠିକ୍ ବ୍ୟାୟାମ କରୁନେ, ଆମର ଚିନ୍ତା ସ୍ତର ଅନେକ ବେଶୀ, ଅନେକ ପୃଥୁଳକାୟ ହୋଇଯାଇଛନ୍ତି ବା ମେଦବହୁଳତାର ଶିକାର ହୋଇଛନ୍ତି। ଡାଇବେଟିସ୍, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ, ଓଷ୍ଟିଓଆର୍ଥ୍ରାଇଟିସ୍, ହାର୍ଟ ଡିଜିଜ୍, ସାଇକିଆଟ୍ରି ଡିଜିଜ୍, ଷ୍ଟ୍ରୋକ୍, COPD, ଆଜମା, ହୃଦଘାତ ଭଳି ରୋଗ ବ୍ୟାପିଗଲାଣି ପ୍ରତ୍ୟେକ ଘରେ ଘରେ, ଆଉ ସେଇ କଣ୍ଡିସନରେ ଆମ ରୋଗ ପ୍ରତିଷେଧକ ଶକ୍ତି ଠିକ୍ ନାହିଁ। ଆଉ ଯେଉଁମାନେ କୋଭିଡ଼ ଗ୍ରସ୍ତ ହୋଇଛନ୍ତି ସେମାନଙ୍କ କଥା ନ କହିବା ଭଲ, ଅନେକ ଅକ୍ସିଜେନ୍ ସିଲିଣ୍ଡର ନେଇ ବୁଲୁଛନ୍ତି ବା ପୋଷ୍ଟ କୋଭିଡ଼ ପାଇଁ ଟ୍ରିଟମେଣ୍ଟ ନେଉଛନ୍ତି। ତ ଏମିତି ଗୋଟେ ସିଚୁଏସନ୍ ଯେଉଁଠି ଆମର ଭିତ୍ତିଭୂମି, ଆମର ପ୍ରସ୍ତୁତି, ଆମର ସ୍ୱାସ୍ଥ୍ୟ ସଙ୍କଟକୁ ସାମ୍ନା କରିବାର ଯୋଗ୍ୟତାର ଉପରେ ପ୍ରଶ୍ନବାଚୀ ଅଛି, ଆଉ ଦ୍ୱିତୀୟରେ ଆମ ରୋଗ ପ୍ରତିଷେଧକ ଶକ୍ତି ଠିକ୍ ନାହିଁ, ସେଠି ଯେକୌଣସି ରୋଗ ବି ଗୋଟାଏ ମହାମାରୀ ସୃଷ୍ଟି କରିପାରେ। ଆପଣ ଯେଉଁ ଡିଜିଜ୍ ଏକ୍ସ କଥା କହୁଛନ୍ତି, ସେମିତି ଏହା ଗୋଟେ ଅନ୍ନୋନ୍ ଡିଜିଜ୍, ଯେଉଁଟାକି ଗୋଟେ ଭାଇରାଲ୍ ଡିଜିଜ୍ ହୋଇପାରେ, ବ୍ୟାକ୍ଟେରିଆଲ୍ ଡିଜିଜ୍ ହୋଇପାରେ, ପାରାସାଇଟିକ୍ ଡିଜିଜ୍ ହୋଇପାରେ, ଫଙ୍ଗାଲ୍ ଡିଜିଜ୍ ହୋଇପାରେ, ବା ଗୋଟେ ଜୁନୋସିସ୍ ହୋଇପାରେ। ଆମେ ଜୁନୋସିସ୍ କହୁ ଯେମିତିକି ପଶୁମାନଙ୍କଠାରେ ରୋଗ କରୁଥିବା ଭୂତାଣୁ ବା ପରଜୀବୀ ଯଦି ମଣିଷଙ୍କଠାରେ ରୋଗ କଲା ତାକୁ ଆମେ ଜୁନୋସିସ୍ କହିଥାଉ। ତ ସେମିତି ବି ଗୋଟେ ଅର୍ଗାନିଜମ୍ ତାହା କରିପାରେ। ତ WHO ଏହା ସ୍ପେସିଫାଏ କରିନି ଯେ ଏହା ନିପା ଯୋଗୁଁ ହେବ କି ଜାଇକା ଯୋଗୁଁ ହେବ ବା ଅନ୍ୟ କୌଣସି H5N1 ଯୋଗୁଁ ହେବ ବା H3N2 ଯୋଗୁଁ ହେବ, ତାହା ସେ କହିନି ଯେ ଏହି ଭୂତାଣୁ ମହାମାରୀ କରିବା ପାଇଁ ଯାଉଛି। ସେ କହିଛି ଡିଜିଜ୍ ଏକ୍ସ ମାନେ ଆମର ରୋଗ ପ୍ରତିଷେଧକ ଶକ୍ତି କମିବାରୁ, ଆଉ ଏଇ ଯେଉଁ ଜୀବାଣୁ ଭୂତାଣୁ ପରଜୀବୀମାନଙ୍କ ସହ ସଂଗ୍ରାମରେ ସେମାନଙ୍କର ଅପର ହ୍ୟାଣ୍ଡ ହେବାରୁ ଏମିତି ହୋଇପାରେ ଯେ ଆଗାମୀ ମହାମାରୀ କୋଭିଡ଼ଠୁ ବି ଭୟଙ୍କର ହୋଇପାରେ। ଏଠି 2ଟି ଜିନିଷ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ପ୍ରଥମତଃ ତ ନିଶ୍ଚିତ ଭାବରେ ଆମେ ନିଜକୁ ସଜାଡ଼ିବା, ଆମ ଖାଦ୍ୟ, ଆମ ବ୍ୟାୟାମ, ଆମର ଅଭ୍ୟାସ, ଆମର ଶୋଇବା, ଆମ ଚିନ୍ତା କରିବା, ଆମର ସମସ୍ତଙ୍କ ସାଙ୍ଗରେ ମିଶିବା, ସେସବୁକୁ ଆମେ ସଠିକ୍ କରିଦେବା, ଯେମିତି ଆମ ଜୀବନରେ ଗୋଟାଏ ବହୁତ ଗୁରୁତର ରୋଗର ସମ୍ଭାବନାକୁ ଆମେ ଏଡ଼ାଇ ଦେଇଯାଇପାରିବା, ଆଉ ତା ସହ ନିଜର ରୋଗ ପ୍ରତିଷେଧକ ଶକ୍ତିକୁ ସଠିକ୍ ରଖିପାରିବା। ଦ୍ୱିତୀୟରେ ଆମ ଡାକ୍ତରଖାନା, ଆମ ଆଉଟଡୋର୍, ଆମର ଇନଭେଣ୍ଟ୍ରି, ଆମ ଟୀକା, ଆମ ଔଷଧ, ଆମର ଡକ୍ଟର୍ସ, ନର୍ସେସ୍, ପାରାମେଡ଼ିକାଲ, ଆମ୍ବୁଲାନ୍ସେସ୍, ଅକ୍ସିଜେନ୍, ଆମ ପୁରା ହେଲ୍ଥ କେୟାର ସିଷ୍ଟମକୁ ଏମିତି ସଠିକ୍ କରି ରଖିବା ଯେଉଁଠିକି ଯେକୌଣସି ବି ସ୍ୱାସ୍ଥ୍ୟ ସଙ୍କଟ ଆସିଲେ ଆମେ ସାମ୍ନା କରିପାରିବା। ଯଦି ଆମକୁ ଆମେ ସଠିକ୍ ରଖିଛେ ଆଉ ଆମର ସିଷ୍ଟମକୁ ସଠିକ୍ ରଖିଛେ, ତାହେଲେ ସେ ଡିଜିଜ୍ ଏକ୍ସ ଆଉ ବା ଡିଜିଜ୍ ୱାଇ ଆସୁ ବା ଡିଜିଜ୍ ଜେଡ୍ ଆସୁ,
ଆମକୁ ଭୟଭୀତ ହେବାର କାରଣ ନାହିଁ। ଆମେ ତାର ସାମ୍ନା କରିପାରିବା ଓ ନିଶ୍ଚିତ ଭାବରେ ଆମକୁ ଓ ବିଶ୍ୱ ସମ୍ପ୍ରଦାୟକୁ ରକ୍ଷା କରିପାରିବା। ହ୍ୟାଲୋ, ଦୁଇ ମାସ ପାଇଁ ଘର ଛାଡି ଯାଇଥିଲେ ଯେ ଆସିଲା ବେଳକୁ ଘର ସାରା ଉଇ ଚନ୍ଦା ପିମ୍ପୁଡି ମଶା ମାଛି, କିନ୍ତୁ ଥ୍ୟାଙ୍କ୍ସ ଟୁ ଅମରନାଥ ପେଷ୍ଟ କଣ୍ଟ୍ରୋଲ କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ। ଆଜ୍ଞା ହଁ, ଉଇ ଚନ୍ଦା ପିମ୍ପୁଡି ମଶା ମାଛିଙ୍କୁ ମାଡି ଆସିଲା ଡର, ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର ଅମରନାଥ ପେଷ୍ଟ କଣ୍ଟ୍ରୋଲ, କଲ 9337333999।